ନମସ୍କାର। ବହୁତ ସାରା ମେସେଜ ଆସେ ଯେ ସାର୍, ଆମ ଘରେ ସବୁଦିନ କଳି ଝଗଡ଼ା ଲାଗୁଛି, ଅଯଥା କଥାକୁ ନେଇ ପତି ପତ୍ନୀଙ୍କ ଭିତରେ ମତଭେଦ ମତ ମତାନ୍ତର ଘଟୁଛି, ତ ତା ପାଇଁ ପ୍ରତିକାର କ'ଣ ହେଇପାରେ? ଯେତେବେଳେ ଆମେ ଏଇ ପାର୍ଟକୁ ଯାଏ ବା ଘରେ ଅଶାନ୍ତି ଆଉ ଅସନ୍ତୋଷର କଥା କହେ, ସେତେବେଳେ ବେଳେବେଳେ ଜାତକରେ କିଛି ଖରାପ ଗ୍ରହଙ୍କର ଯୋଗ ତା ପାଇଁ ଦାୟୀ ହେଇଥାଏ, ଏବଂ ବେଳେବେଳେ ବାସ୍ତୁଦୋଷ ମଧ୍ୟ ଅନେକ ପରିମାଣରେ ଦାୟୀ ହେଇଥାନ୍ତି ଘରେ ଅଶାନ୍ତି ଆଉ ଅସନ୍ତୋଷ ଆଣିବା ପାଇଁ। ତେବେ ବାସ୍ତୁ କଥା କୁହନ୍ତୁ, ଜାତକର କଥା କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ସେଇଥିପାଇଁ ଏକ ବିଶିଷ୍ଟ ଅଙ୍ଗ ବୋଲି ତନ୍ତ୍ରଶାସ୍ତ୍ର ବା ମନ୍ତ୍ରଶାସ୍ତ୍ରକୁ ନିଆଯାଏ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ରିମେଡ଼ି କରିପାରିବେ। ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି ବା ଛୋଟିଆ ମନ୍ତ୍ରଟିଏ ଆପଣଙ୍କୁ କହୁଛି, ଯାହାକୁ ଆମ ଭାଷାରେ ବା ତନ୍ତ୍ରଶାସ୍ତ୍ରରେ ଶିବ ଗୌରୀ ମନ୍ତ୍ର ବା ଶିବ ଗୌରୀ ପ୍ରୟୋଗ ବୋଲି କୁହାଯାଇଥାଏ। ଯଦି ସରଳ ପ୍ରୟୋଗଟି ଆପଣ ପ୍ରତି ଗୁରୁବାର ଦିନ ବା ରବିବାର ଦିନ, ଏମିତି 21ଟି ଗୁରୁବାର କିମ୍ବା ରବିବାର 21ଟି 21 ଦିନ ବା 21 ଥରେ ପ୍ରୟୋଗ ଆପଣ କରୁଛନ୍ତି, ତେବେ ତାହା ବାସ୍ତୁଦୋଷ ହେଇଥାଉ କିମ୍ବା ତା ଗ୍ରହ ଦୋଷ ହେଇଥାଉ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ସୁଖ ଆଉ ସୌଭାଗ୍ୟର ଆଗମନ ଘଟିଥାଏ। ପ୍ରୟୋଗଟି କେମିତି କରିବେ ନା, ଏ ପ୍ରୟୋଗ ପାଇଁ ଆପଣଙ୍କୁ ଆବଶ୍ୟକ କ'ଣ ସେ ଏଲିମେଣ୍ଟସ ଗୁଡ଼ାକ ପ୍ରଥମେ ଲେଖି ଦିଅନ୍ତୁ। ପ୍ରଥମେ ଆପଣଙ୍କ ପାଇଁ ଆବଶ୍ୟକତା ପଡ଼ିବ ଗଣେଶ ଭଗବାନଙ୍କର ଏକ ଫଟୋ ଚିତ୍ର କିମ୍ବା ମୂର୍ତ୍ତି, ଏବଂ ଗୋଟିଏ ପୂର୍ଣ୍ଣ କୁମ୍ଭ, ଗୋଟିଏ ମାଟିର ଦୀପ, ଦୀପ ପାଇଁ ଯାହା ଦରକାର ଘିଅ ଏବଂ ବଳିତା, ତା ସହିତ ହଳଦିଆ ରଙ୍ଗର ଆସନ, ହଳଦିଆ ରଙ୍ଗର ବସ୍ତ୍ର, ଏବଂ ଆପଣ ସ୍ଫଟିକ ମାଳର ବ୍ୟବହାର କରିପାରିବେ। କେମିତି କରିବେ? ପ୍ରଥମେ ଗୁରୁବାର ଦିନ କିମ୍ବା ରବିବାର ଦିନ ଆପଣ ଗାଧୋଇ ପଡ଼ନ୍ତୁ, ସ୍ନାନ ଆଦି ସାରନ୍ତୁ, ସାରିସାରିଲା ପରେ ଆପଣଙ୍କ ପୂଜା ଘରକୁ ପଳାନ୍ତୁ। ପ୍ରଥମେ କଳସଟିଏ ସ୍ଥାପନ କରନ୍ତୁ, ଏବଂ କଳସ ପାଖରେ ତଳେ କିଛି ଚାଉଳ ରଖିକରି ତା ଉପରେ ଏକ କପଡ଼ା ପାରିକି ଗଣେଶ ଭଗବାନଙ୍କର ମୂର୍ତ୍ତି ରଖନ୍ତୁ। ତା ପାଖକୁ ଶିବ ପାର୍ବତୀ ଉଭୟଙ୍କର ମୂର୍ତ୍ତି ଥିବା ଗୋଟିଏ ଫଟୋ, ଯେତେବେଳେ ଶିବ ପାର୍ବତୀଙ୍କର ଫଟୋ ଆପଣ ଚୟନ କରିବେ, ସେତେବେଳେ ଦେଖିବେ ଯେ ଫଟୋରେ ଶିବ ଏବଂ ପାର୍ବତୀଙ୍କର ଯେଉଁ ମୂର୍ତ୍ତି ଥିବେ ବା ଫଟୋରେ ଯେଉଁ ଚିତ୍ର ଥିବେ, ତାହା ପାଦଠୁ ମସ୍ତକ ପର୍ଯ୍ୟନ୍ତ ଥିବେ, ଏବଂ କେବଳ ଶିବ ପାର୍ବତୀଙ୍କର ଫଟୋ ହିଁ ଥିବେ, ସେଥିରେ ନା ଗଣେଶ ଥିବେ ନା କାର୍ତ୍ତିକ ହୋଇଥିବେ ନା ଶିବଲିଙ୍ଗର ସେଇ ଫଟୋରେ କିଛି ଆବିର୍ଭାବ ଥିବେ, କେବଳ ଶିବ ପାର୍ବତୀଙ୍କର ମିଳନର ଫଟୋ ହିଁ ଆପଣ ନିଅନ୍ତୁ। ଏବଂ ଏସବୁ ଶିବ ପାର୍ବତୀଙ୍କର ଫଟୋକୁ ତା ପାଖରେ ଗଣେଶ ଭଗବାନଙ୍କ ଫଟୋର ପାଖରେ ଆପଣ ରଖିଦିଅନ୍ତୁ। ପଞ୍ଚୋପଚାର ଯଦି ପୂଜା ଆପଣ ଜାଣିଛନ୍ତି ତ ଠିକ୍ ଅଛି, ପ୍ରତ୍ୟେକ ଫଟୋର ପୂଜାର୍ଚ୍ଚନା କରନ୍ତୁ, ନହେଲେ ଆପଣ ସିମ୍ପଲି ବା ସାଧାରଣ ଭାବରେ ଗଙ୍ଗା ଜଳ ପ୍ରତ୍ୟେକ ପଦାର୍ଥ ଉପରେ ଟିକେ ଟିକେ ସିଞ୍ଚି ଦିଅନ୍ତୁ। କପଡ଼ାରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଏବଂ ଶିବ ପାର୍ବତୀଙ୍କ ଫଟୋକୁ ପୋଛି ଦେଇକରି ଆପଣ ବସ୍ତ୍ରଟିଏ ପ୍ରଦାନ କରିଦିଅନ୍ତୁ, ଫୁଲଟିଏ ଦିଅନ୍ତୁ, ଦୀପଟିଏ ପ୍ରଦାନ କରନ୍ତୁ, ଏବଂ ଧୂପକାଠି ଟିକେ ଲଗାନ୍ତୁ। ତାପରେ ଆପଣ ହଳଦିଆ ରଙ୍ଗର ଆସନ ପକାଇକି ବସିଯାଆନ୍ତୁ। ବସିସାରିଲା ପରେ ଆପଣ ଯଦି ସଦ୍ଗୁରୁ ଗ୍ରହଣ କରିଛନ୍ତି ଠିକ୍ ଅଛି, ପ୍ରଥମେ ସଦ୍ଗୁରୁଙ୍କର ମନ୍ତ୍ର ଆପଣ ନିଅନ୍ତୁ। ଯଦି ସଦ୍ଗୁରୁଙ୍କର ମନ୍ତ୍ର ଆପଣ ନେଇନାହାନ୍ତି ବା ଗୁରୁ ମନ୍ତ୍ର ଆପଣ ନେଇନାହାନ୍ତି, ତେବେ ଓମ୍ ଗୁରୁଭି ନମଃ, ଗୁରୁଭି ନମଃ, ଗୁରୁଭି ନମଃ, ଏମିତି 108 ଥର ପ୍ରଥମେ ସେଇ ସ୍ଫଟିକ ମାଳ କିମ୍ବା ଆପଣଙ୍କର ରୁଦ୍ରାକ୍ଷ ମାଳରେ ଗୋଟିଏ ମାଳ ଜପ କରିସାରିଲା ପରେ, ଏଇ ଯେଉଁ ଏବେ ମହାଗୌରୀଙ୍କର ମନ୍ତ୍ରଟି ମୁଁ ଆପଣଙ୍କୁ କହିବି, ସେ ଓମ୍ ଭବାନୀ ଗୌରୀ ସୁଖ ସୌଭାଗ୍ୟ ଦେହି ଦେହି ଶିବ ଶକ୍ତୈ ନମଃ। ଓମ୍ ଭବାନୀ ଗୌରୀ ସୁଖ ସୌଭାଗ୍ୟ ଦେହି ଦେହି ଶିବ ଶକ୍ତୈ ନମଃ। ଏଇ ମନ୍ତ୍ରକୁ ଆପଣ 5 ମାଳ ଜପ କରନ୍ତୁ। ଜପ କରିସାରିଲା ପରେ ଆପଣଙ୍କର ପୂଜା ସାମଗ୍ରୀ ଯାହା ଅଛି, ଫଟୋ ଚିତ୍ର ବା ଗଣେଶଙ୍କର ମୂର୍ତ୍ତି, ଆପଣ ଯଦି ସେଇଠି ରଖି ହେଇପାରିବ ତ ରଖିଦିଅନ୍ତୁ, ନହେଲେ ତାକୁ ଆପଣ ଯେମିତି ପୂଜା କରିପାରିବେ ତାକୁ ଆପଣଙ୍କର ପୂଜା କରି ଯେକୌଣସି ଗୋଟେ ଜାଗାରେ ରଖିଦିଅନ୍ତୁ। ଆସନ ଏବଂ ମାଳକୁ ଫଟୋ ଚିତ୍ର ପାଖରେ ଆପଣ ରଖିଦିଅନ୍ତୁ ବା ପୂଜା ଘରେ ଆପଣ ରଖିଦିଅନ୍ତୁ। ତା ପରଦିନ କଳସଟିକୁ ଆପଣ ଏବଂ କଳସ ଏବଂ ଯେଉଁ ଦୀପଟି ଆପଣ ଜାଳିଥିବେ ତାକୁ ବା ଏବଂ ଯେଉଁ ଚାଉଳ ଆପଣ ଉପରେ ଫଟୋ ଚିତ୍ର ସ୍ଥାପନ କରିଥିବେ, ଯଦି ଆପଣ ଫଟୋ ଚିତ୍ର ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ନେଇ ରଖୁଛନ୍ତି ସେଇଠି ଧୂପ ଦେଉଛନ୍ତି, ତେବେ ଏସବୁ ଜିନିଷକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ବାକି ତାପର ଦିନଠୁ ଆପଣ ସିମ୍ପଲି ଗୋଟେ ଧୂପକାଠି ଏବଂ ଗୋଟେ ଦୀପ ଗଣେଶ ଭଗବାନଙ୍କ ଫଟୋ ଚିତ୍ରକୁ ଏବଂ ହରଗୌରୀଙ୍କର ଫଟୋ ଚିତ୍ରକୁ ଦିଅନ୍ତୁ। ପୁଣି ଥରେ ନେକ୍ସଟ ୱିକ୍ର, ଯଦି ଗୁରୁବାର କରିଛନ୍ତି ଗୁରୁବାର, ଯଦି ରବିବାର କରିଛନ୍ତି ରବିବାର, ନେକ୍ସଟ ୱିକ୍ର ରବିବାର କିମ୍ବା ଗୁରୁବାରକୁ ପୁଣି ଥରେ ଯେମିତି କରିଛନ୍ତି ସେଇ ପ୍ରକୁ ଆଉ ଥରେ କରନ୍ତୁ, ଯେମିତି 21ଟି ଗୁରୁବାର କିମ୍ବା 21ଟି ରବିବାର କରନ୍ତୁ। ଦେଖିବେ ଆପଣଙ୍କ ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ସୁଖ ଏବଂ ସମୃଦ୍ଧିର ଆମନ୍ତ୍ରଣ ଘଟିବ ବା ନିମନ୍ତ୍ରଣ ଧରିକି ସେମାନେ ଆସିବେ, ଏବଂ ଆପଣଙ୍କ ଘରେ ଯେଉଁ ଅଶାନ୍ତି ଅସନ୍ତୋଷ ଘଟୁଛି ତା ନିଶ୍ଚିତ ଭାବରେ
ଦୂରେଇ ଯିବ। ଏହା ଥିଲା ଏକ ସରଳ ପ୍ରୟୋଗ ତନ୍ତ୍ରଶାସ୍ତ୍ରର। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସ ରଖି କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣ ତାର ଲାଭ ଉଠାଇବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।